ସାଙ୍ଗମାନେ ଲୋ ବ୍ଲଡ୍ ପ୍ରେସରକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ। ଏହା ମଧ୍ୟ ମାରାତ୍ମକ ଅଟେ। ଲୋ ବ୍ଲଡ୍ ପ୍ରେସର କାରଣରୁ ଆପଣଙ୍କ ଛାତି ଥରିଥାଏ, ଏମିତି ଲାଗିଥାଏ ଯେମିତି ଜୀବନ ବାହାରିଯିବ, ଝାଳ ମଧ୍ୟ ବାହାରିଥାଏ, ଡର ଲାଗିଥାଏ, ମୁଣ୍ଡ ବୁଲେଇଥାଏ, ଏପରି ଲାଗିଥାଏ ଯେପରି ଶରୀରରୁ ଶକ୍ତି ସବୁ ସରିଯାଇଛି। ଏତେ ଡର ଲାଗିଥାଏ କି ଲାଗେ ଯେପରି ସଙ୍ଗେ ସଙ୍ଗେ ଜୀବନ ବାହାରିଯିବ। ସାଙ୍ଗମାନେ ଯଦି ଆପଣଙ୍କ ବ୍ଲଡ୍ ପ୍ରେସର ବହୁତ ଲୋ ଅଟେ ତେବେ ଆପଣଙ୍କ ପଲ୍ସରେଟ୍ ମଧ୍ୟ କମିବାକୁ ଲାଗିଥାଏ, ନର୍ଭ ଦୁର୍ବଳ ହେବାକୁ ଲାଗିଥାଏ, ୱିକ୍ନେସ୍ ବହୁତ ଅଧିକ ଲାଗିଥାଏ। ଯେଉଁମାନେ ଲୋ ବ୍ଲଡ୍ ପ୍ରେସର ଭଳି ସମସ୍ୟାରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଜଣା ଅଛି କି ସାଙ୍ଗମାନେ ଏହା କେତେ କଷ୍ଟ ଦେଇଥାଏ। ସେଥିପାଇଁ ସାଙ୍ଗମାନେ ଆଜି ମୁଁ ଆପଣମାନଙ୍କ ସହିତ ଏପରି ଏକ ରାମବାଣ ଘରୋଇ ଉପଚାର ସେୟାର କରିବି ଯାହାକୁ ୟୁଜ୍ କରି ଆପଣ ପୁରୁଣାରୁ ପୁରୁଣା ବ୍ଲଡ୍ ପ୍ରେସରକୁ ସମସ୍ୟାକୁ ଆପଣ ପୁରାପୁରି ଠିକ୍ କରିପାରିବେ। ତ ଏଇ ସାଙ୍ଗମାନେ ଏଇ ରେମେଡ଼ିକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କିସମିସ୍। ତ ଆପଣ ନେଇ ନିଅନ୍ତୁ 20-25 କିସମିସ୍। ଏହାକୁ ଭଲ ଭାବେ ପ୍ରଥମେ ପରିଷ୍କାର କରିକି ଆପଣ ଧୋଇ ନେବେ। ସାଙ୍ଗମାନେ କିସମିସ୍ ବହୁତ ଏନର୍ଜିରେ ଭରପୁର ଅଟେ। ଯାହାର ବ୍ଲଡ୍ ପ୍ରେସର ନଥିବ ବି ସେମାନେ ଯଦି ବି କିସମିସ୍ ଖାଇବେ ଦେଖିବେ ସେମାନଙ୍କୁ କେତେ ଏନର୍ଜି ମିଳିବ। ସଙ୍ଗେ ସଙ୍ଗେ ଆପଣଙ୍କୁ ଏନର୍ଜି ଦେଇଥାଏ ସାଙ୍ଗମାନେ କିସମିସ୍। ତ ଆପଣ 20-25 କିସମିସ୍ ନେଇନେବେ, ତାକୁ ଭଲସେ ପ୍ରଥମେ ଧୋଇକି ପରିଷ୍କାର କରିନେବେ ଏବଂ ଧୋଇକି ପରିଷ୍କାର କରିନେଲା ପରେ ଆପଣ ନେଇନେବେ ଗୋଟେ ଗ୍ଲାସ୍ ପାଣି ଓ ସେଥିରେ ଆପଣ ଧୋଇ ରଖିଥିବା କିସମିସ୍କୁ ପକାଇନେବେ। ପକାଇକି ତାକୁ ଭିଜିବା ପାଇଁ ରାତି ସାରା ଛାଡ଼ିଦେବେ। ତା ରାତି ସାରା ରହିଲେ କିସମିସ୍ ସେଇ ପାଣିରେ ପୁରା ଭଲସେ ପୁରା ଭିଜିଯିବ, ଫୁଲିଯିବ, ଆଉ ସବୁ ଗୁଣ ସେ ପାଣିକିରି ଆସିଯିବ। ତ ଏପରି ତାକୁ ଗୋଳେଇ ନେବେ ଏବଂ ତାକୁ ରାତି ସାରା ପାଇଁ ଆମେ ଛାଡ଼ିଦେବା। ଓ ତା ପରଦିନ ସକାଳେ ଆପଣ ପାଣି ଗ୍ଲାସ୍ରୁ ଉପରୁ ଉପରୁ ଟିକେ ପାଣି ଅଲଗା ଜାଗାରେ କାଢ଼ିନେବେ, କାରଣ ସବୁ ଯାକ ପାଣି ଯଦି ଦେବେ ତ ଗ୍ରାଇଣ୍ଡିଂ କରିବାକୁ ଅସୁବିଧା ହେବ। ଅଧା ପାଣି କାଢ଼ିନେବେ ଏବଂ ଅଧା ପାଣି ସହ କିସମିସ୍କୁ ଏଥିରେ ଗ୍ରାଇଣ୍ଡର ଜାରରେ ପକାଇ ଭଲସେ ପୁରା ଗ୍ରାଇଣ୍ଡିଂ କରିନେବେ। ଏହାର ଗୋଟେ ଡ୍ରିଙ୍କ୍ସ ଆମକୁ ବନେଇବାକୁ ପଡ଼ିବ। ତ ଏହିପରି ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଂ କରିନେବେ। ତ ଦେଖନ୍ତୁ ଏଠି ମୁଁ ଏହାକୁ ଭଲସେ ଗ୍ରାଇଣ୍ଡିଂ କରିନେଇଛି। ତ ଏବେ ଏହାକୁ ଗ୍ଲାସ୍ରେ ଢାଳି ନେବା, ଆଉ ଯେଉଁ ଉପରୁ ଉପରୁ ଯେଉଁ ପାଣି ଥିବେ ଆମେ କାଢ଼ିଥିଲେ ଅଦାକୁ ତାକୁ ମଧ୍ୟ ସେ ଗ୍ଲାସ୍ରେ ମିଶାଇ ନେବେ। ଆଉ ଯଦି ସାଙ୍ଗମାନେ ଆପଣ ଏପରି ଗ୍ରାଇଣ୍ଡିଙ୍ଗ କରିବାକୁ ବି ଆପଣଙ୍କୁ ଅସୁବିଧା ହେଉଛି ତ କିଛି କଥା ନାହିଁ, ଆପଣ ରାତିରେ ତାକୁ ଭିଜେଇ ନେବେ, ସକାଳୁ ସେ କିସମିସ୍ ଯେଉଁ ଫୁଲି ଯାଇଥିବ ତାକୁ ଖାଇନେବେ ଏବଂ ପାଣିକି ମଧ୍ୟ ତା ସହିତ ପିଇ ନେବେ। ତ ଦେଖନ୍ତୁ ଏଇ ଡ୍ରିଙ୍କ୍ସ ଆମର ବନି ରେଡ଼ି ହେଇଗଲା। ତ ଜାଣନ୍ତୁ ଏହାକୁ ଆପଣ କିପରି ଖାଇବେ। ତ ଏହାକୁ ଆପଣ ସବୁଦିନ ସକାଳୁ ନିଜର ନିତ୍ୟକର୍ମ ସାରିସାରିଲା ପରେ ଏହାକୁ ଖାଲି ପେଟରେ ଆପଣଙ୍କୁ ପିଇବାକୁ ପଡ଼ିବ। ଏହି ରେମେଡ଼ିକୁ ବନେଇ ସାଙ୍ଗମାନେ ଆପଣ ଲଗାତାର କିଛି ଦିନ ପିଅନ୍ତୁ। କିଛି ଦିନ ଭିତରେ ହିଁ ଦେଖିବେ ଆପଣଙ୍କ ବ୍ଲଡ୍ ପ୍ରେସର ଆଉ ଲୋ ହେବନି, ଶରୀର ଆପଣଙ୍କ ଶକ୍ତିରେ ପୁରା ଭରିଯିବ, ଆପଣଙ୍କୁ ବହୁତ ଏନର୍ଜି ମିଳିବ, ଆପଣଙ୍କ ଶରୀର ଭିତରୁ ଠିକ୍ ରହିବ, ଆପଣଙ୍କ ମୁଣ୍ଡ ବୁଲେଇବ ନାହିଁ, ଦୁର୍ବଳ ଲାଗିବନି, ୱିକ୍ନେସ୍ ଲାଗିବନି, ଡର ଲାଗିବନି। ଲୋ ବ୍ଲଡ୍ ପ୍ରେସର କାରଣରୁ ହେଉଥିବା ସିମ୍ପଟମ୍ ସବୁ ଆପଣଙ୍କର ଭଲ ହୋଇଯିବ, ତା ଛଡ଼ା ଆପଣଙ୍କ ଶରୀର ବହୁତ ଠିକ୍ ରହିବ। ତ ସାଙ୍ଗମାନେ ଏହି ରେମେଡ଼ିକୁ ଆପଣ ଆଜିଠୁ ହିଁ ବନାନ୍ତୁ ଆଉ ପିଅନ୍ତୁ, ଆଉ ଆପଣଙ୍କ ନିଜର ଲୋ ବ୍ଲଡ୍ ପ୍ରେସରକୁ ଆପଣ ଠିକ୍ କରନ୍ତୁ।